Hello friends, welcome to our channel. ଆମମାନଙ୍କର ଖାଦ୍ୟ ଖାଇବା ଏବଂ ଶୋଇବା ଆଜିକାଲି ଠିକ୍ ହେଉନାହିଁ, ଯାହାଫଳରେ ଆମର ବାଳ ଝଡ଼ିବା ଭଳି ସମସ୍ୟା ଦେଖାଦିଏ। ପାଖାପାଖି ପୁଅ ଏବଂ ଝିଅ ଏହି ସମସ୍ୟା ଦେଇକି ଗତି କରୁଛନ୍ତି। ଆସନ୍ତୁ, ଆମେ ଆଜି ଏକ ଏମିତି ମେଡ଼ିସିନ ବାବଦରେ ଜାଣିବା, ଯାହା ଆମକୁ ବାଳ ଝଡ଼ିବା ଭଳି ସମସ୍ୟା ଠାରୁ ଦୂରେଇ ରଖିବ। ଆଜି ଆମେ କଥା ହେବା ମିନୋକ୍ସିଡ଼ିଲ୍ ଲୋସନ୍ ବିଷୟରେ। ଏହାର କାମ କ'ଣ, କେଉଁ କେଉଁ କମ୍ପାନୀ ଏହାକୁ ତିଆରି କରୁଛି, ଏହାର ସାଇଡ଼୍ ଇଫେକ୍ଟ କ'ଣ, କିଏ କିଏ ଏହାକୁ ୟୁଜ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମିନୋକ୍ସିଡ଼ିଲ୍ 5%, 10% ଏବଂ 15%ରେ ଆସେ। ଏହା ଲୋସନ୍, ସ୍ପ୍ରେ, ଜେଲ୍ ଭଳି ଫର୍ମରେ ଆସେ। ଯଦି ଆପଣଙ୍କର ବାଳ ଏବେ ଝଡ଼ିବା ଷ୍ଟାର୍ଟ ହୋଇଛି, ତେବେ ଆପଣ ମିନୋକ୍ସିଡ଼ିଲ୍ ୟୁଜ୍ କରିପାରିବେ। ମିନୋକ୍ସିଡ଼ିଲ୍ ଇଣ୍ଟାସ୍, ହେଗଡ଼େ ଆଣ୍ଡ ହେଗଡ଼େ, ଜାଇଡସ୍, ଡକ୍ଟର ରେଡ୍ଡି ଭଳି ବ୍ରାଣ୍ଡେଡ଼ କମ୍ପାନୀ ଦ୍ୱାରା ତିଆରି କରାଯାଉଛି। ଏହା 500 ଟଙ୍କାରୁ 1500 ଟଙ୍କା ମଧ୍ୟରେ ବଜାରରେ ଉପଲବ୍ଧ ଅଛି। ମିନୋକ୍ସିଡ଼ିଲ୍ ଆପଣ ଯେତେ ପରସେଣ୍ଟ ଅଧିକା କିଣିବେ, ଆପଣଙ୍କୁ ସେତେ ଅଧିକ ପଇସା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା, ମିନୋକ୍ସିଡ଼ିଲ୍ ଆପଣ କେଉଁଭଳି ୟୁଜ୍ କରିବେ। ମିନୋକ୍ସିଡ଼ିଲ୍ ଦିନକୁ ଦୁଇଥର ଯେଉଁ ସ୍ଥାନରେ ବାଳ ଝଡ଼ୁଛି, ସେହି ସ୍ଥାନରେ ଲଗାଇ ପାରିବେ। ପ୍ରଥମେ ଆପଣ ମିନୋକ୍ସିଡ଼ିଲ୍ ଲଗାଇବେ। କିଛି ଦିନ ପାଇଁ ଆପଣଙ୍କର ବାଳ ଝଡ଼ିବା ବନ୍ଦ ହୋଇନଥାଏ। ମିନୋକ୍ସିଡ଼ିଲ୍ ପୁରୁଣା ବାଳକୁ ଝଡ଼େଇ ଦିଏ, ସେହି ସ୍ଥାନରେ ନୂଆ ବାଳ ଆଣିଥାଏ। ଯଦି ଆପଣଙ୍କର ମିନୋକ୍ସିଡ଼ିଲ୍ ଲଗାଇଲା ପରେ ବାଳ ଝଡ଼ୁଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମମାନଙ୍କର ଏକ ଭ୍ରାନ୍ତ ଧାରଣା ଅଛି, ଯେପର୍ଯ୍ୟନ୍ତ ମିନୋକ୍ସିଡ଼ିଲ୍ ୟୁଜ୍ କରୁଥିବା, ସେ ପର୍ଯ୍ୟନ୍ତ ନୂଆ ବାଳ ଆସୁଥିବ ଏବଂ ବନ୍ଦ କରିଦେଲେ ପୁଣି ସେ ବାଳ ଝଡ଼ିଯିବ। ଆପଣ ମିନୋକ୍ସିଡ଼ିଲ୍ ବନ୍ଦ କରିଦେଲେ ସେ ତା'ର ଫାଇଦା ବନ୍ଦ କରିଦେବ, କିନ୍ତୁ ଯେଉଁ ବାଳ ଉଠିଥିବ, ସେ ଧୀରେ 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 ଗ୍ରୋ କରିବ। ସେଥିପାଇଁ ୱରିଡ଼ ହୁଅନ୍ତୁ ନାହିଁ। ମିନୋକ୍ସିଡ଼ିଲ୍ ୟୁଜ୍ କରି ଯେତିକି ବାଳ ଗ୍ରୋ କରିଥିବ, ସେ ଝଡ଼ିବ ନାହିଁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ ଜାଣିବା ମିନୋକ୍ସିଡ଼ିଲ୍ର କିଛି ସାଇଡ଼୍ ଇଫେକ୍ଟ ବାବଦରେ। ଏହା କିଛି ଲୋକଙ୍କ କ୍ଷେତ୍ରରେ ଆଲର୍ଜି କଣ୍ଡିସନ୍ ଦେଇଥାଏ। ଯଦି ମିନୋକ୍ସିଡ଼ିଲ୍ ଲଗାଇଲା ବେଳେ ଆପଣଙ୍କ କପାଳ ଏବଂ ଗାଲ ପର୍ଯ୍ୟନ୍ତ ବୋହି ଆସୁଛି, ସେହି ସ୍ଥାନରେ କିଛି ବାଳ ଉଠିବାର ସମ୍ଭାବନା ଅଛି। ଯଦି ସେମିତି କିଛି ସମସ୍ୟା ଦେଖାଦିଏ, ତାହେଲେ ଆପଣ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।